7 ବର୍ଷ ହେଲା ଡୁବୁରିଠାରେ ପ୍ରିମିୟର ଲିଗ୍ ମହାସମାରୋହରେ ପାଳିତ ହୋଇଥାଏ। ଏ ବର୍ଷ ହେଉଛି ଜଣେ ଗ୍ରାମର ପଞ୍ଚାୟତର ଏ ଅଞ୍ଚଳ ଯୁବନେତା, ଲୋକପ୍ରିୟ ଯୁବନେତା ସଞ୍ଜୟ ବିଦାୟ ନେଇଛନ୍ତି। ତାଙ୍କରି ନାଁ ଅନୁସାରେ ସଞ୍ଜୟ ମେମୋରିଆଲ ପ୍ରିମିୟର ଲିଗ୍ ଆଜି ଆରମ୍ଭ ହେଇଛି। ବହୁ ସଂଖ୍ୟାରେ ଯୁବକ ଦେଖୁଛି ଆଜି ନୂଆ ଉନ୍ମାଦନା, ନୂଆ ଉଦ୍ଦୀପନା ନେଇକି ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି। ଏ ପ୍ରିମିୟର ଲିଗ୍ ଡୁବୁରି ଅଞ୍ଚଳର ଗର୍ବ, ଗୌରବ। ଗର୍ବ କରନ୍ତି ଡୁବୁରିବାସୀ, ଏ ଅଞ୍ଚଳ କ୍ରୀଡ଼ାବିତ ମାନେ। ଆଜି ଆମେ ବି ଆନନ୍ଦ ଲାଭ କରୁଛୁ। ବିଶ୍ୱବିଖ୍ୟାତ, ଭାରତ ବିଖ୍ୟାତ କଳିଙ୍ଗନଗର ଠାରେ, କଳିଙ୍ଗନଗର କେନ୍ଦ୍ରସ୍ଥଳୀ ସ୍ଥଳେ ଏ ଯେଉଁ ପ୍ରିମିୟର ଲିଗ୍ ଆରମ୍ଭ କରାଯାଇଛି। ଆଜି ଗାଁର ପଞ୍ଚାୟତର ଯୁବକମାନେ ଖେଳ ଆରମ୍ଭ କରିଛନ୍ତି। ରାତିଠାରୁ, କାଲିଠାରୁ ଭାରତବର୍ଷର ବିଭିନ୍ନ ଖ୍ୟାତନାମା କ୍ରୀଡ଼ାବିତ ମାନେ ଆସିବେ ଏବଂ ଭାରତ ବାହାରର ମଧ୍ୟ କ୍ରୀଡ଼ାବିତ ମାନଙ୍କୁ ଆଣିବା ପାଇଁ ଚେଷ୍ଟା ଏଠି ହେଉଛି। ତେଣୁ ଏ ପ୍ରିମିୟର ଲିଗ୍ ଯେ ପାଳିତ ଏଠି ହେଉଛି, ଇଏ ଆମ ଡୁବୁରି ପଞ୍ଚାୟତର ନୁହେଁ, ଡୁବୁରି ଗ୍ରାମର ନୁହେଁ, ସାରା ଆମ ଅଞ୍ଚଳର ଏ ଗୌରବ ବଢ଼ଉଛି, ସମ୍ମାନ ବଢ଼ଉଛି, ପରିଚୟ ବଢ଼ଉଛି। ଯେଉଁମାନେ ଏ ଲିଗ୍ ଆରମ୍ଭ କରିଛନ୍ତି, ଯେଉଁ ଯୁବକମାନେ, ଯୁବନେତାମାନେ, ଭାଷା ନାହିଁ ବର୍ତ୍ତମାନ ଧନ୍ୟବାଦ ଦେବା ପାଇଁ। କ୍ରୀଡ଼ାର ପ୍ରମୋସନ୍ ପାଇଁ, ଏ ଅଞ୍ଚଳର ସମ୍ମାନ ବୃଦ୍ଧି କରିବା ପାଇଁ, ଯୁବକମାନଙ୍କୁ ଏକଜୁଟ କରିବା ପାଇଁ ଏ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଏ ସ୍ୱାଗତ ଯୋଗ୍ୟ ପ୍ରୟାସ। ମୁଁ ଏତେ ଆନନ୍ଦ ଲାଭ କରୁଛି, ସେ ପିଲାମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ଆଗାମୀ କହିଲି ଆପଣମାନଙ୍କୁ, ଯିଏ ଆୟୋଜନ କରିଛନ୍ତି, ଯେଉଁ ଉଦ୍ୟମ କରିଛନ୍ତି, ଯାହାଙ୍କ ପାଇଁ ଏତେ ବଡ଼ ଲିଗ୍ ଏଠି ସମ୍ଭବ ହେଇପାରୁଛି, କହିଲି ଧନ୍ୟବାଦର ପାତ୍ର, ଭାଷା ନାହିଁ ତ ଧନ୍ୟବାଦ ଦେବା ପାଇଁ। ଏଇ ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ପ୍ରୟାସ ଆରମ୍ଭ କରିଛନ୍ତି, ଇଏ ଡୁବୁରିର ନୁହେଁ, ସୁକିନ୍ଦାର ନୁହେଁ, କଳିଙ୍ଗ ନଗରର, ଆମ ଅଞ୍ଚଳର ଗୌରବ ବଢ଼ଉଛି, ସମ୍ମାନ ବଢ଼ଉଛି, ପରିଚୟ ବଢ଼ଉଛି। ପରିଚୟ ପାଇଁ ସବୁ। ଆଜି ସୁକିନ୍ଦା ଅଞ୍ଚଳ ପରିଚୟ ବଢ଼ିଯାଇଛି। ଏ କଳିଙ୍ଗ ନଗର, ଏ କ୍ରୋମ ନଗର, ଇଏ ଆମର ପରିଚୟ ବୃଦ୍ଧି କରିଛି। ମଣିଷର, ବ୍ୟକ୍ତିର ପରିଚୟ ବୃଦ୍ଧି କରିଛି, ଅଞ୍ଚଳ ପରିଚୟ ବୃଦ୍ଧି କରିଛି। ମଣିଷ ଚାହେଁ ତାର ପରିଚୟ ଗୋଟାଏ ମିଳୁ, ପରିଚୟ ବୃଦ୍ଧି ହେଉ। ଯେଉଁମାନେ ପରିଚୟ ବୃଦ୍ଧି କରିବା ପାଇଁ ସହଯୋଗର ହାତ ବଢ଼େଇ ଚାଲିଛନ୍ତି, ସେମାନେ ମଧ୍ୟ ଧନ୍ୟବାଦାର୍ହ, ଧନ୍ୟବାଦ ପାତ୍ର। କହିପାରିବା କି ଏଇ ଖେଳ ଦ୍ୱାରା ଏ ଅଞ୍ଚଳର ଲୁକାୟିତ ପ୍ରତିଭାଙ୍କର ମଧ୍ୟ ଉଜ୍ଜୀବିତ ହେଇପାରିବ? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବଡ଼ କଥା, ଆପଣ ଦେଖିଲେ ଆଖି ଆଗରେ ଡୁବୁରିର ଯେଉଁ ଯୁବକମାନେ ନୂଆ ଉନ୍ମାଦନା ନେଇ ଖେଳକୁ ଆରମ୍ଭ କରିଛନ୍ତି, ଇଏ ଯେଉଁମାନେ କ୍ରୀଡ଼ାବିତ୍, ଯେଉଁମାନେ ଖେଳିବାର ସୁଯୋଗ ପାଉନାହାନ୍ତି, ଲୁକାୟିତ ପ୍ରତିଭା ଇଏ ମାଧ୍ୟମରେ ପ୍ରକଟିତ ହେବ, ନୂଆ ନୂଆ କ୍ରୀଡ଼ା ପ୍ରେମୀ ସୃଷ୍ଟି କରିବ। ଆପଣ ଜାଣିଛନ୍ତି, ଆଜିର ସରକାର କ୍ରୀଡ଼ାର ପ୍ରମୋସନ୍ ପାଇଁ ବହୁବିଧ ପଦକ୍ଷେପ ନେଉଛି, ବଜେଟ୍ ବହୁ ଅର୍ଥ ବ୍ୟବସ୍ଥା କରୁଛି। ଓଡ଼ିଶା ପୁଣି ଛୋଟିଆ ରାଜ୍ୟରେ ଆନ୍ତର୍ଜାତୀୟ ସ୍ତରର ଖେଳ ମଧ୍ୟ ତିନି ତିନି ଥର ଏଠି ହେଇସାରିଲାଣି ଏବଂ ଭାରତର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ଆମର ବିର୍ସା ମୁଣ୍ଡାଙ୍କ ନାଁରେ ହେଇଛି ରାଉରକେଲା ଠାରେ। ଇଏ ପରିଚୟ, ଓଡ଼ିଶାର ପରିଚୟ ବଢ଼ଉଛି। ସେମିତି ଆମର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ଆମ ଅଞ୍ଚଳ ପରିଚୟ ବଢ଼ଉଛି। ଯିଏ ସହଯୋଗ କରିଛନ୍ତି, ଏ ପ୍ରୟାସ ଯିଏ କରିଛନ୍ତି, ସବୁବେଳେ ମୋର ନୁହେଁ, ମାଟିର ଧନ୍ୟବାଦର ପାତ୍ର। ଧନ୍ୟବାଦ। ଭାଗ୍ୟଲକ୍ଷ୍ମୀ ରାଉତ, ଭାଇସ୍ ଚେୟାରମ୍ୟାନ୍, ସୁକିନ୍ଦା ପଞ୍ଚାୟତ ସମିତି। କ'ଣ କହିବେ, ଏଇ ଯୋଉ କ୍ରିକେଟ ପ୍ରିମିୟର ଲିଗ୍ ଡୁବୁରିଠାରେ ଅନୁଷ୍ଠିତ ହେଉଛି? କୁହନ୍ତୁ, ଆମର ଗୋଟେ ଏଠି ଷ୍ଟାଡିୟମ ହବ। ସେ ଉପରେ କ'ଣ ପ୍ରତିକ୍ରିୟା କରିବାକୁ ଚାହିଁବେ? ପ୍ରକୃତରେ କ୍ରୀଡ଼ା ଗୋଟେ ମାଧ୍ୟମ ଭାଇଚାରା ସୃଷ୍ଟି କରିବାର। ଯେତେବେଳେ ବ୍ୟସ୍ତବହୁଳ ଜୀବନରେ ଆମେମାନେ ନିଜ ପାଇଁ ସମୟ କାଢ଼ି ପାରନ୍ତିନି, ଏତେ କାର୍ଯ୍ୟ ବ୍ୟସ୍ତ ରହନ୍ତି ଯେ ନିଜକୁ ସମୟ ଦେଇପାରନ୍ତିନି, ଆମ ପଡ଼ିଶାରେ, ପାଖ ପଡ଼ିଶାରେ, ଭାଇ ସାହିରେ, ସାଙ୍ଗସାଥି ଆମେ ଭୁଲି ଯାଆନ୍ତି। ଯେତେବେଳେ କ୍ରୀଡ଼ାର ସମାରୋହ ହୁଏ, ସେତେବେଳେ ସମସ୍ତେ ସମସ୍ତଙ୍କ ସହିତ ଯେଉଁ ବଣ୍ଡିଙ୍ଗଟା ଷ୍ଟାର୍ଟ ହୁଏ, ଭଲ ପାଇବା ଷ୍ଟାର୍ଟ ହୁଏ। ଆଉ ସେଇ ସମୟଟା ଯେଉଁ 3 ଦିନ ଧରି ଏଠି ଚାଲିବ ଡୁବୁରି ପ୍ରିମିୟର ଲିଗ୍, ଯେଉଁ ପିଲାମାନେ ଆମର ପ୍ଲାଣ୍ଟରେ ବ୍ୟସ୍ତ ରହୁଛନ୍ତି, ନିଜ ନିଜ ବିଜନେସରେ ବ୍ୟସ୍ତ ରହୁଛନ୍ତି, ଇଭିନ୍ ବାହାରେ ମଧ୍ୟ ଜବ୍ କରୁଛନ୍ତି, ସମସ୍ତେ ଆସିକି ଏଠି ଯୋଗଦାନ କରୁଛନ୍ତି ଆଉ ତା ଦ୍ୱାରା ଆମର ଭାଇଚାରା ସୃଷ୍ଟି ହେଉଛି, ସ୍ନେହ ଆଉ ଭଲ ପାଇବା ମଧ୍ୟ ବଢ଼ୁଛି। ମ୍ୟାଡ଼ାମ୍, ଯଦି ଆମେ କହିବା, ଏଇ ଗୋଟେ ବହୁତ ବଢ଼ିଆ ବଡ଼ ପଡ଼ିଆଟି ରହିଛି। ଆପଣ ଭାଇସ୍ ଚେୟାରମ୍ୟାନ୍ ଏବେ ଅଛନ୍ତି। ଆପଣଙ୍କ ଉଦ୍ୟମରେ ଏଇ ପଡ଼ିଆକୁ ଏକ ଷ୍ଟାଡିୟମରେ ପରିଣତ କରିବା ପାଇଁ ଆପଣ ଉଦ୍ୟମ କରୁଛନ୍ତି? ଆଜ୍ଞା, ନିଶ୍ଚିତ ଭାବରେ। ଏହା ପାଇଁ ଅର୍ଥରାଶି ମଧ୍ୟ ଆସିଯାଇଛି। ନିଶ୍ଚିନ୍ତ ଏହା ଏକ ବିଶାଳ ଷ୍ଟାଡ଼ିୟମରେ ଖୁବ୍ ଶୀଘ୍ର ପରିଣତ ହେବାକୁ ଯାଉଛି ଆଉ ସମସ୍ତଙ୍କୁ।